ବନ୍ଧୁମାନେ, ଆପଣ ଯେତେବେଳେ ହାଇୱେରେ ଅତ୍ୟଧିକ ସ୍ପିଡ଼ରେ ଗାଡ଼ିରେ ଗଲାବେଳେ ଅଚାନକ ପଛପଟୁ ଟ୍ରକ୍ ହର୍ନ ଦେଲେ ଆପଣଙ୍କ ଅବସ୍ଥା କ'ଣ ହୁଏ, ଟିକେ ଭାବନ୍ତୁ। ଆପଣଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଗାଡ଼ି ଧୀରେ କରିକି ସାଇଡ଼୍ କରେ ଟ୍ରକ୍ କ୍ରସ୍ କରିବା ପର୍ଯ୍ୟନ୍ତ। ହାଇୱେ ଉପରେ ଏତେ ବଡ଼ ଟ୍ରକ୍, ତାର ଓଜନ ଦେଖିକି ଛାତି ଥରି ଉଠେ। ସେଥିପାଇଁ ଟ୍ରକ୍ ଡ୍ରାଇଭରକୁ ବାହାଦୁର କୁହାଯାଏ। କିନ୍ତୁ ଆଜି ଆମେ ଦେଖେଇବୁ ଆପଣଙ୍କୁ ଆଉ ଗୋଟେ ପାଦ ଆଗର ଜିନିଷ। ହାଇୱେରେ ଚାଲୁଥିବା ସାଧାରଣ ଟ୍ରକ୍ ଯଦି ସାଇଜ୍ରେ ଏତେ ବଡ଼, ଥରେ ଟିକେ ଚିନ୍ତା କରନ୍ତୁ ବା ଭାବନ୍ତୁ, ମାଇନିଂ ଆଉ କନଷ୍ଟ୍ରକ୍ସନରେ ଚାଲୁଥିବା ସୁପର ବା ମେଗା ଟ୍ରକ୍ କେତେ ବଡ଼ ହୋଇଥିବ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦୁନିଆର ସବୁଠାରୁ ବିଶାଳକାୟ ପାଞ୍ଚଟି ଟ୍ରକ୍, ଆପଣ ବୋଧହୁଏ କେବେ ଦେଖିନଥିବେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 5ରେ ଟେରେକ୍ସ MT 5500 AC ଏକ ହେଭି ଆର୍ଥ ମୁଭିଂ କାଟେଗୋରୀରେ ଆସିଥାଏ। ଏହା ମାଟି ଉଠାଇବା ଏବଂ ଡମ୍ପ କରିବା କାମରେ ଆସିଥାଏ। ଏହି ଟ୍ରକ୍ର ଖାଲି ଓଜନ 216 ଟନ୍। ଏହି ଟ୍ରକ୍ 324 ଟନ୍ ବୋହିବାର କ୍ଷମତା ରଖିଥାଏ। ଆପଣ ଏକାଥରକେ ପ୍ରାୟ 50ଟି ହାତୀକୁ ବୋହି ନେଇକି ପଳାଇ ପାରିବେ ଏହି ଟ୍ରକ୍ ସାହାଯ୍ୟରେ। ଏହାର ଲମ୍ବା 48.2 ଫୁଟ ଅଟେ, ଯାହାକି ଦୁନିଆର ସବୁଠାରୁ ବଡ଼ ସାପ ଆନାକୋଣ୍ଡା ଠାରୁ 3 ଗୁଣା ଅଧିକ ଲମ୍ବା ଅଟେ। 3600 ହର୍ସ ପାୱାର ଇଞ୍ଜିନ୍ର ସହାୟତାରେ 60ରୁ 65 ସ୍ପିଡ଼ରେ ପାହାଡ଼କୁ ଆରାମରେ ଚଢ଼ିଯାଏ। ଏହି ଟ୍ରକ୍ର ଟାୟାର ଦୁନିଆର ସବୁଠାରୁ ବଡ଼ ପାସେଞ୍ଜର ଉଡ଼ାଜାହାଜ ଏୟାରବସ୍ A380 tyre ଠାରୁ ବଡ଼ ଅଟେ। ଗୋଟିଏ ଗୋଟିଏ ସାଧାରଣ ଟ୍ରାକ୍ଟର ଟାୟାର ଠାରୁ 4 ଗୁଣା ବଡ଼ ଅଟେ। ବୋଧହୁଏ ଆପଣ କେବେ ସୁଯୋଗ ପାଇବେନି ଅଫ୍ ରୋଡ଼ିଂରେ ଚଳାଇବା ପାଇଁ, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଏହାକୁ ଚଳାଇଲେ ପୁରା କମାଲ ଲାଗିଥାଏ। ଆମ ଲିଷ୍ଟରେ ଚତୁର୍ଥ ସ୍ଥାନରେ ରହିଛି କ୍ୟାଟର ପିଲାର 797, ଦୁନିଆର ସବୁଠାରୁ ବଡ଼ ମାଇନିଂ ଟ୍ରକ୍ ମଧ୍ୟରୁ ଗୋଟିଏ। ଏହି ଟ୍ରକ୍ ତିଆରି କରିଥାଏ କ୍ୟାଟର ପିଲା ଆଇଏନ୍ସି, ଯିଏକି ଦୁନିଆର ସବୁଠାରୁ ହେଭି ଇକ୍ୱିପମେଣ୍ଟ ତିଆରି କରିବାରେ ପ୍ରଥମ ପ୍ରଥମ ଏହି ଟ୍ରକ୍ର କାପାସିଟି 363 ଟନ୍। ଆପଣ ଏହି ଟ୍ରକ୍ରେ ଚାରୋଟି ବ୍ଲୁ ହ୍ୱେଲ୍, ଯିଏକି ଦୁନିଆର ସବୁଠାରୁ ବଡ଼ ଜୀବ ଅଟେ, ତାକୁ ଆପଣ ଏହି ଟ୍ରକ୍ ସାହାଯ୍ୟରେ ନେଇପାରିବେ। 25 ଫୁଟ ଉଚ୍ଚ ଏବଂ 47 ଫୁଟ ଲମ୍ବା ବିଶିଷ୍ଟ ଏହି ଟ୍ରକ୍ ମାଇନିଂ ଏବଂ ଟ୍ରାନ୍ସପୋର୍ଟ ପାଇଁ ବ୍ୟବହାର କରାଯାଏ। ଏହାର ଦାମ ହେଉଛି 36ରୁ 40 କୋଟି ଟଙ୍କା। ଏହି ଟ୍ରକ୍ର ଗୋଟିଏ ଟାୟାରର ମୂଲ୍ୟ 2 କୋଟି ଟଙ୍କା ଆଉ ଟାୟାରର ଓଜନ 15,000 କେଜି। ଏହି ଟ୍ରକ୍ 1998ରେ ପ୍ରଥମେ ତିଆରି କରାଯାଇଥିଲା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି କି, ଟ୍ରକ୍ର ରଙ୍ଗ ୟେଲୋ ବା ହଳଦିଆ ହୋଇଥାଏ କାହିଁକି? ଆପଣ କମେଣ୍ଟ କରି କୁହନ୍ତୁ। ନମ୍ବର 3ରେ କାମାତ୍ସୁ 960 E1K। ଜାପାନର କାମାତ୍ସୁ ଇଣ୍ଡଷ୍ଟ୍ରି ଏକ ହେଭି ଇକ୍ୱିପମେଣ୍ଟ ତିଆରି କରିବାରେ ଜଣାଶୁଣା। ଇଏ ତାଙ୍କର ସବୁଠାରୁ ବଡ଼ ଟ୍ରକ୍ ଅଟେ। ଏହି ଟ୍ରକ୍ର ଓଜନ 253 ଟନ୍ ଅଟେ ଆଉ ଇଏ 326 ଟନ୍ ବୋହିପାରିବ। ଏହାର ଗୋଟିଏ ଟାୟାର ଓଜନ 29.5 ଟନ୍। ଆପଣ ଟିକେ ଭାବନ୍ତୁ, ଏହା ଯଦି ପଙ୍କଚର ହୋଇଯାଏ, ତାହେଲେ କେତେ ହଇରାଣ ହେବାକୁ ପଡ଼ିବ। ଏହି ଟ୍ରକ୍ 50.2 ଫୁଟ ଲମ୍ବା ଅଟେ, 30 ଫୁଟ ଚଉଡ଼ା ଅଟେ, 24 ଫୁଟ ଉଚ୍ଚା ଅଟେ। ଏହାର ଆକାର ଏତେ ବଡ଼ ଯେ ରୋଡ଼ରେ ଏବଂ ହାଇୱେରେ ଚଳାଇବା ଅସମ୍ଭବ। ଏହାର ହାଇ ସ୍ପିଡ଼ 60ରୁ 65 କିଲୋମିଟର। ଏହା ହେଉଛି ଜାପାନର ଏକ ନମୁନା। ନମ୍ବର 2ରେ ଲିବରର T 28 2B। United state of ଆମେରିକାର ଲିଭରର କମ୍ପାନୀ ଦ୍ୱାରା ଏହା ତିଆରି ହୋଇଥାଏ। ଏହି ଟ୍ରକ୍ ଗିନିସ୍ ୱାର୍ଲଡ ବୁକ୍ରେ ରେକର୍ଡ କରାଯାଇଛି। ଏହାର କ୍ୟାରିଂ କାପାସିଟି 363 ଟନ୍ ଆଉ ଏହାର ଖାଲି ଟ୍ରକ୍ର ଓଜନ 237 ଟନ୍। କାମାତ୍ସୁ 960 E1K ଭଳି ଏତେ ବଡ଼ ହୋଇଥିବାରୁ ଏହାକୁ ରାସ୍ତା ଉପରେ ଚଳାଇବା ଅସମ୍ଭବ। ଏହାର ଲମ୍ବା 48 ଫୁଟ, ଚଉଡ଼ା 29 ଫୁଟ ଏବଂ ଉଚ୍ଚତା 24 ଫୁଟ ଅଟେ। ଏହାର ଫୁଲ୍ ଲୋଡ଼୍ ନେଇକି ମ୍ୟାକ୍ସିମମ୍ 60ରୁ 65 କିଲୋମିଟର ପ୍ରତି ଘଣ୍ଟାରେ ଟ୍ରକ୍ ଯାଇପାରିବ। ଏହା ଖାସ୍ କରିକି ୟୁଏସ୍ଏ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଭଳି ଗଭୀର ଖାଦାନରେ ଏହା ବ୍ୟବହାର କରାଯାଏ। ଏହାର ମୂଲ୍ୟ 35ରୁ 40 କୋଟି ଟଙ୍କା। ଆମର ପ୍ରଥମ ସ୍ଥାନରେ ରହିଛି ଦୁନିଆର ସବୁଠାରୁ ମେଗା ଟ୍ରକ୍ ବେଲାଜ 75710। ଏହି ଟ୍ରକ୍ ବେଲାରୁଷର ବେଲାଜ କମ୍ପାନୀ ତିଆରି କରେ। ଏହା ଦୁନିଆର ସବୁଠାରୁ ହେଭି ଏବଂ ଡମ୍ପ ଟ୍ରକ୍ ଅଟେ। ଏହାର ଉପରି ଭାଗରେ ଏକ ଟ୍ୟାରେସ୍ ଅଛି, ଯେଉଁଠି ଛିଡ଼ା ହେଇକି ଆପଣ ଚାରିଆଡ଼େ ଦେଖିପାରିବେ। ଏହା ଏକ ବଡ଼ ମାଇନିଂ ଟ୍ରକ୍। ଏହାର ଓଜନ 810 ଟନ୍। ଏହା 500 ଟନ୍ ପର୍ଯ୍ୟନ୍ତ ବୋହି ନେଇପାରିବ। ଏହା ଦୁନିଆର ସବୁଠାରୁ ଉଚ୍ଚା ଏବଂ ମଜବୁତ ଟ୍ରକ୍ ଅଟେ। ଏହାର ମ୍ୟାକ୍ସିମମ୍ ସ୍ପିଡ୍ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ଇଏ ଯାଇପାରିବ। ଏହାର ଲମ୍ବା 67.7 ଫୁଟ ଏବଂ ଚଉଡ଼ା 32.4 ଫୁଟ, ଉଚ୍ଚତା 33.4 ଫୁଟ ଅଟେ। ଏହାର ଟର୍ଣ୍ଣିଂ ରେଡ଼ିୟସ୍ ପୁରା 20 ମିଟର ଅଟେ। ଏହାର ଯେଉଁ ବୁଲିବ, 20 ମିଟର ଜାଗାରେ ୟାକୁ ବୁଲିବାକୁ ଜାଗା ଦରକାର। ଏହା ସାଇବେରିଆ ଭଳି ମୁସ୍କିଲ ଖାଦାନରେ ବ୍ୟବହାର କରାଯାଏ। ଶେଷରେ ଆପଣ ସବୁଠୁ ବଡ଼ ଟ୍ରକ୍ର ଦାମ କେତେ ଜାଣିବାକୁ ଇଚ୍ଛା କରୁଛନ୍ତି କି? ଏହାର ଦାମ ହେଉଛି 42ରୁ 45 କୋଟି ଟଙ୍କା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।